ଜଳମଗ୍ନ ମୁମ୍ବାଇ ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବୁଡ଼ିଲା କାର ବାଇକ୍ ମୁମ୍ବାଇରେ ଗତକାଲି ରାତିଠୁ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସ୍ଥିତି ଯୁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି ରାତି ଗୋଟାଏରୁ ସକାଳ ସାତଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷାରେ ମୁମ୍ବାଇର ବିଭିନ୍ନ ସ୍ଥାନ ଜଳମଗ୍ନ କେଉଁଠି କାର ପାଣିରେ ବୁଡ଼ିଛି ତ ଆଉ କେଉଁଠି ବାଇକ୍ ସ୍କୁଟି ଘରେ ବି ପଶିଛି ପାଣି ରାସ୍ତାରେ ପାଣି ଚାଲୁଥିବାରୁ ସହର ସାରା ଟ୍ରାଫିକ୍ ଜାମ୍ ହେବା ସହ ବାଧାପ୍ରାପ୍ତ ହୋଇଛି ଯାତାୟତ 50 ଫ୍ଲାଇଟ୍ ବାତିଲ କରାଯାଇଥିବା ବେଳେ ରେଳ ସେବା ମଧ୍ୟ ବ୍ୟାହତ ହୋଇଛି ଏମିତିକି ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ରାସ୍ତାରେ ପାଣି ଚାଲୁଥିବାରୁ ଲୋକମାନେ ଆଣ୍ଠୁଏ ଗଭୀର ପାଣିରେ ଚଳପ୍ରଚଳ କରୁଥିବା ମଧ୍ୟ ଦେଖାଯାଇଛି ଅନ୍ୟପଟେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ମୁଖ୍ୟ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ପ୍ରବଳ ବର୍ଷା ପାଇଁ ମୁମ୍ବାଇରେ ଏଭଳି ସ୍ଥିତି ହୋଇଥିବା କହିବା ସହ ଲୋକଙ୍କୁ ଅଯଥାରେ ବାହାରକୁ ନ ବାହାରି ଘରେ ରହିବାକୁ ଅପିଲ କରିଛନ୍ତି ସେପଟେ ମୁମ୍ବାଇରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ये बारिश जो है ये कम समय में गिरी है और जो पूरी तरह व्यवस्था जो है कैरिंग कैपेसिटी है उससे बहुत ज़्यादा कई गुना ज़्यादा ये बारिश हुई है और इसलिए रेलवे के ट्रैक पे भी पानी आया है पंप रेलवे ने 200 पंप लगाए हैं 480 पंप कॉरपोरेशन के हैं वो पूरी तेज़ी से काम कर रहे हैं और पानी फेंकने का काम शुरू है और अभी आपने देखा कि ट्रेन भी ऐसा ऐसा सब शुरुआत हुई है और रोड में भी अभी हमने यहाँ पर देखा सब 5000 स्पॉट इसमें दिखते हैं सब रोड पे अभी ट्रैफिक शुरू हुई है मुंबई के लिए हम आज ऑरेंज अलर्ट रख रहे हैं वो हेवी टू हेवी वेरी हेवी आज 24 आवर्स में भी हो सकते हैं और कल जो है हेवी रेनफॉल हो सकते हैं उसका उसके लिए हम लोग येलो अलर्ट रख रहे हैं ମୁମ୍ବାଇରେ ଗତକାଲି ମଧ୍ୟରାତ୍ରିରୁ ଆଜି ସକାଳ 7 ପର୍ଯ୍ୟନ୍ତ 6 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଲଗାଣ ବର୍ଷା ହେତୁ ଡ୍ରେନ୍ଗୁଡ଼ିକ ମଧ୍ୟ ଭରିଯାଇଛି ଯାହା ମୁମ୍ବାଇବାସୀଙ୍କ ସମସ୍ୟାକୁ ଦୁଇଗୁଣା କରିଛି ସେପଟେ ବିଏମ୍ସି ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଜଳ ନିଷ୍କାସନ କାର୍ଯ୍ୟ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ ମୁଁ ତ ପିପିଟି ପଢ଼ିବି ଆଚ୍ଛା ଆମେ କୋଉଠି ପଢ଼ିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।